ମାଛ ଧରୁଛନ୍ତି ଏଇଠି ପାଖାପାଖିରେ, ଏଇଠି ବି ମାଛ ବି ବାହାରନ୍ତି। ମାନେ ଲଞ୍ଚ ସବୁ ବୋର୍ଡ ଲାଗିଛନ୍ତି, ଏଇଠୁ ମାନେ ବରଫ ଫରଫ ଲୋଡ କରିବେ। ମାନେ ଏଇଟା ହଉଛି ବଲାମଗୁଡି ମନ୍ଦିରଟା ହେଲା। ଏଇଟା ମାନେ ଗଙ୍ଗା ମାଙ୍କ ପାର୍କ ଭିତରକୁ ଯେ ଯୋଉଟା ଭିତରକୁ ଆସିବା ପାଇଁ ଏଠି 10 ଟଙ୍କା ଏଣ୍ଟ୍ରି। ଏଠିରେ ବେଶକା ଚଢେଇ ଅଛନ୍ତି ଏଇଠି। 10 ଟଙ୍କା ଟିକେଟରେ ଏଇଗୁଡ଼ା ଯାହା ଦେଖିବ ଆଉ ଏଠି ମିଟୁ କେତେ 3ଟା ଖଣ୍ଡେ ମିଟୁ ଅଛନ୍ତି ଛୁଆମାନଙ୍କ ପାଇଁ ଖେଳିବା ପାଇଁ। ଯେମିତି ରଥ ମନ୍ଦିରଟା ପାଖକୁ ଯିବା, ମନ୍ଦିରଟା ଏମିତି ହେଇଛି। ଏଇର ମାନେ ବୁଲତେ ବୁଲତେ ଚାଲି ଆଇଲୁ ବଲାମଗୁଡି, ଆଉ ଟିକେ ଯିବା ବୁଲି ଆସିବା। ଆଉ ସେ ଭଣଜା ବି ଦେଖିନଥିଲା ବଲାମଗୁଡି କେଇଠି, ତ ସେଥିପାଇଁ ଚାଲି ଆସିଲୁ ବଲାମଗୁଡି ବୁଲିବା ପାଇଁ। ବୁଲତେ ପଳେଇ ଯାଇଥିଲେ ମୋ ମାମୁଁ ଘର ପାଖରୁ ବଲାମଗୁଡି ପାଖର, ସେଇରକ ବୁଲତେ ପଳେଇ ଯାଇଥିଲେ। ବଲାମଗୁଡି ମକର ବେଳେ ବଲାମଗୁଡିର 7 ଦିନ ମେଳା ପଡେ ଯେ, ସେଇଟା ହଉଛି ବଡ ମେଳା ବଲାମଗୁଡିର। ସେତେବେଳେ ଯଦି ମକର ବେଳେ ଯଦି କିଏ ବୁଲିବା ପାଇଁ ଚାହୁଁଛୁ, ବଲାମଗୁଡି ଥରେ ଆସିକି ଦେଖିବ କେମିତି କଣ ଲାଗୁଛି। ଆଗକୁ ଯିବା ଆଉ ଟିକେ, ଶୁଖୁଆ ଫୁକା ଶୁଖେଇଥିବେ ଦେଖିବୁ, ଆଉ ଟିକେ ବୁଲିକି ଆସିବା। ଏଇଠୁ ବଲାମଗୁଡି ଷ୍ଟାର୍ଟ ହେଲା। ଏତେ ବାଟ ଯାଇକି ମାନେ ଏଇଠି ଠିଆ ହେବେ, ବରଫ ଲୋଡ କରିବେ ତାଙ୍କ ଗାଡିରେ। ବରଫ ଲୋଡ କରିକି ନେଇକି ଯିବେ। ଏଇଠି କାମ ଚାଲିଛି, ଏଇଠି ବରଫ ତିଆରି ହେବ। ତିଆରି ହେଇକି ଗାଡିରେ ଯିବେ। ନାଁ ସବୁ ଦେଇ ଦେଇଛନ୍ତି ନା, ବାହୁବଳୀ। କଣ ଏଟା? ବାହୁବଳୀ କଣ? ବାହୁବଳୀ ବ୍ରିଜଟା ନାଇଁ ନଦୀଟା। ନା ସେ ଡଙ୍ଗାର ନାଁରେ। ଓହୋ ଓହୋ, ମାନେ ଡଙ୍ଗାରେ ନା ବାହୁବଳୀ। ମା ମଙ୍ଗଳା, ବାହୁବଳୀ କେତେ କଣ ଦେଇଥିବେ। କୋଉ ଯାଉଛ ମାର୍କେଟ ଯାଉଛ? ଏ ଯୋଉ ମଝିରେ କଣ ଅଛି ଏଗୁଡାକ? ଟିୟୁ ପକେଇଛନ୍ତି, ଏଇ ଯୋଉ ଜାଲ ବସେଇଛନ୍ତି। ଏ ଦେଖ ଦେଖ ମାଛ ଗୋଟେ ଦେଖ, ଏଇ ଯାଉଛି। ଏଇଠି ଦେଖ ଯାଉଛି ସେ କଳାଟା। କିଏ ଏଗୁଡା? ମାର୍କେଟଟା କୋଉଠି? ବଲାମଗୁଡିରେ ମାନେ ଏଇଟା କି ମାଛ ଯାଉଛନ୍ତି କେଜାଣି? ଏ ଲଞ୍ଚ ସବୁ ଭିଡି ଯାଇଛନ୍ତି କେତେ ଗୁଡା। ଶଗଣର ଡଙ୍ଗାରେ ଯାଉଛନ୍ତି, ଆମେ ବସିବା ନା ଡଙ୍ଗାର। ମାଛ ଧରୁଛନ୍ତି ଏଇଠି ପାଖାପାଖିରେ, ଏଇଠି ବି ମାଛ ବି ବାହାରନ୍ତି। ଜାଲଟା ଧରିଛି, ଜାଲଟା ସେ ଧରିଛି। କେତେ ମାଛ ଧରୁଛନ୍ତି, ଡଙ୍ଗା ବି ଯାଉଛନ୍ତି ମାଛ ଧରିବାକୁ। ଦୂରକୁ ତ ଦେଖାଯିବନି। ବହୁତ ଜାଲ ଅଛନ୍ତି। ଦୂରକୁ ଦେଖାଯିବନି। ଆରପଟେ ଲୋକ ରହୁଛନ୍ତି, ଆରପଟେ ଏପଟେ ଯାଉଛନ୍ତି କେଜାଣି ମାଛ ଆଣିବାକୁ। ଏପଟେ ଡାଇରେକ୍ଟ ନଈଟା ନାଗିଛି। କି ନଈଟା କୁହନ୍ତି, ବଲାମଗୁଡି ବୋଲି କୁହନ୍ତି ଏଇଟା ଜାଗାଟା ନା। ଲଞ୍ଚ ସବୁ ଠିଆ ହେଇଛି ଏବେ। ମାନେ କଣ ବର୍ଷା ଦିନିଆ ନୁହେଁ ନା, ବର୍ଷା ଦିନିଆ ହିଁ ଯିବେ ଗାଡି ସମୁଦ୍ର ଭିତରକୁ। ଏବେ ଖାଲି ସେଠି ମାଛ ଧରାଉଛନ୍ତି, ଡଙ୍ଗାରେ ମାଛ ଧରୁଛନ୍ତି, ଛୋଟିଆ ମୋଟିଆ ଡଙ୍ଗାରେ। ମାନେ ଲଞ୍ଚ ସବୁ ବୋର୍ଡ ଲାଗିଛନ୍ତି, ଏଇଠୁ ମାନେ ବରଫ ଫରଫ ଲୋଡ କରିବେ, ଯିବେ ସମୁଦ୍ର ଭିତରକୁ ଯିବେ ମାଛ ଧରିବା ପାଇଁ। ଏଇଟା ବଲାମଗୁଡି। ମାଛ ବେଶୀ ଏଇଠି, ଆମ ବାଲେଶ୍ୱରର ମାଛ ବେଶୀ ଏଇଠି ମିଳେ। ଲୋକ ବେପାରୀ ସବୁ ଏଇଠୁ ମାଛ ନେଇକି ଯାଉଛନ୍ତି। କଷା ଫଳ ମୁଁ ଦେଖି ନାହିଁ କେବେ। କଷାଫଳରେ ବି ମାଛ ବହୁତ ଅଛି। କିନ୍ତୁ ବାଲେଶ୍ୱରର ଭିତରେ ଏଇଟାର ବେଶୀ ଆଉ, ଆମ ବଲାମଗୁଡିର ହେଇଥିବ ମୁଁ ଜାଣିନି। ମାନେ ଏଇଟା ହଉଛି ବଲାମଗୁଡି ମନ୍ଦିରଟା ହେଲା। ଚାବି ପଡିଛି, ଭିତରୁ ଛାଡୁନାହାନ୍ତି ଏବେ। ସେ ଛାଡିବେ କେବେ କେଜାଣି, ସେଟା ମୁଁ ଜାଣିନି। ଏଇଟା ବଲାମଗୁଡି ମନ୍ଦିରଟା। ମାନେ ଆମେ ଭାବିଲେ ଯେ ଚାବି ପଡିଛି, ତାପରେ ପଛରେ ଜାଣିଲେ ସେ ଛୁଆ ଗୁଡା କହିଲେ ଯେ ମାନେ ଚାବି ପଡିନାହିଁ, ମାନେ ସେଇ ଗେଟ୍ ଟାକୁ ଖୁଲ, ସେମିତି ହିଁ ଚାବିଟା ସେମିତି। ମାନେ ଗେଟ୍ ଟା ଖୋଲା ହେଇଛି। ତ ଭିତରକୁ ଯାଉଛେ, ଭିତରକୁ ଦେଖିବା କଣ କିଛି ଅଛି। ଏ ମନ୍ଦିରଟା ଦେଖି ସାରିଲା ପରେ ରାଧାକୃଷ୍ଣ ମନ୍ଦିରଟା ଦେଖିବି ବଲାମଗୁଡିର। ଆଉ ଗୋଟେ ମନ୍ଦିର ଅଛି, ବଲାମଗୁଡି ମନ୍ଦିର ହେଲା। ଏଠି ମାନେ ଏଇଗୁଡାର ସବୁ ମେଳା ପଡେ, ବହୁତ ଦୋକାନ ପଡନ୍ତି, ଭିଡ ହୁଏ। ମାନେ ଏଇଟା ହଉଛି ସେଇ ମନ୍ଦିର।
ଏଟା ମାନେ ଗଙ୍ଗା ମାଙ୍କ ମନ୍ଦିରଟା ସେଇ ମକର ବେଳେ ହିଁ ପୂଜା ହୁଏ, ଗଙ୍ଗା ମାଙ୍କ ମନ୍ଦିର। ରାଧାକୃଷ୍ଣ ମନ୍ଦିର ପାଇଁ ମନ୍ଦିର ମେଣ୍ଟେନାନ୍ସ ପାଇଁ ତାଙ୍କର ଟିକେଟ୍ କ'ଣ 5 ଟଙ୍କା ଲେଖା ଲାଗୁଛି ମନ୍ଦିର ମେଣ୍ଟେନାନ୍ସ ପାଇଁ। ତ ସେଇଟା ଟିକେଟ୍ ଗୋଟେ କାଟିକି ଭିତରକୁ ମନ୍ଦିର ଭିତରକୁ ଆସିବ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଏପଟେ କ'ଣ ବୁଲିବା ପାଇଁ ଯାଉଛନ୍ତି, ତାପରେ ଏପଟେ ମନ୍ଦିର। ଆମେ ଆଗେ ଏପଟରୁ ଆସେ। ଏଠି ବୋଟିଂ ସିଷ୍ଟମ୍ ପାଇଁ ବି ଅଛି, ବୋଟିଂ ସିଷ୍ଟମ୍ କରୁଥିବେ, ଜାଣିଥିବେ ଆମ ବାଲେଶ୍ୱର ଲୋକାଲ୍ ଲୋକ ସବୁ ଜାଣିଥିବେ ମାନେ କ'ଣ କ'ଣ ହେଉଛି। ଏଠି ମାଛ ଯେମିତି ଅଛନ୍ତି, ତ ଆଡ଼ୁ ଟିକେ ବୁଲି ଆସେ। ପେଣ୍ଟିଂ ଜୁ ଏଣ୍ଡ ପାର୍କ କ'ଣ ଏଇଟା ଗୋଟେ ରଖିଛନ୍ତି ତା ଭିତରେ, ରାଧାକୃଷ୍ଣ ମନ୍ଦିର ଭିତରେ। ପାର୍କ ଭିତରକୁ ଯେ ଜୁଟା ଭିତରକୁ ଆସିବା ପାଇଁ ଏଠି 10 ଟଙ୍କା ଏଣ୍ଟ୍ରି। ତ ଏ ଠେକୁଆ ମାନେ ଏଇଗୁଡ଼ା ସବୁ ଅଛି, ଏଇଗୁଡ଼ା ଦେଖିବା ପାଇଁ 10 ଟଙ୍କା। କ'ଣ ଠାକୁର ମିଟୁ ଫିଟୁ କ'ଣ ଅଛି। ଚଢ଼େଇ କେତେ ପ୍ରକାର ଚଢ଼େଇ ଅଛି। ଚଢ଼େଇ ଗୁଡ଼ା ଦେଖୁଛୁ ନା କେତେ ସୁନ୍ଦର ହେଇଛନ୍ତି, କେତେ ପ୍ରକାର ଚଢ଼େଇ। ହଳଦିଆ ଚଢ଼େଇ ଗୁଡ଼ା ମସ୍ତ ହେଇଛନ୍ତି, ଦେଖାଉଛନ୍ତି। କିଏ କୁକୁଡ଼ା ଗୁଡ଼ା ଏଇଟା କ'ଣ ଇଏ ବଣୁଆ କୁକୁଡ଼ା ନା କିଛି କୁହନ୍ତି। ଠେକୁଆ ସାଙ୍ଗରେ କୁକୁଡ଼ା ବି ଅଛନ୍ତି, ରହୁଛନ୍ତି। ଏଠି ମେଞ୍ଚେ ଠେକୁଆ, ସେଠି ମେଞ୍ଚେ କୁକୁଡ଼ା ବି ଅଛନ୍ତି ଛୁଆମାନଙ୍କ ଖେଳିବା ପାଇଁ। ବଣୁଆ କୁକୁଡ଼ା ହେଉଛି, ବଣୁଆ କୁକୁଡ଼ା। ପାରା ସେପଟେ ଧଳା ପାରା, ବଣୁଆ କୁକୁଡ଼ା ଦାନା ଖାଉଛନ୍ତି। 10 ଟଙ୍କା ଟିକେଟ୍ର ପଇସା ଉଠିଯିବ ଆରାମସେ। ପାର୍କ ଭଲଟା ହେଇଛି, ମାନେ ଜିନିଷ ପତ୍ର ଯାହା ଅଛି। ଚଢ଼େଇ କେତେ ପ୍ରକାର ଅଛି, ଦେଖିକି ମନ ଖୁସି ହେଇଯିବ। ଠେକୁଆ ଠେକୁଆ ଧରି ପାରିବା କି ନାହିଁ କେଜାଣି। ଝୁଲଣା ଝୁଲିବ ଟିକେ ଦେଇକି ତାପରେ ଏଇଠୁ ଡାଇରେକ୍ଟ ଘରକୁ ପଳେଇଲେ। ଆଉ ନା, ଚାନ୍ଦିପୁର ସି ବିଚ୍ ହେଇକି ଘରକୁ ଯିବା। ଆଉ ଟିକେ କାମ ଅଛି କ'ଣ, ସେ ଟିକେ ଛାନିଆ ହେଉଛି ଘରକୁ ଯିବା ପାଇଁ, ଆଉ ସେଥିପାଇଁ ଆଉ ଟିକେ ପଳେଇବା ଘରକୁ ଜଲ୍ଦି। ଆଉ କିଛି ନାହିଁ, ଖାଲି ଏଇ ଡାଇନୋସରଟା ଅଛି। ଆଉ ସେ ଚଢ଼େଇ ମଢ଼େଇ ଯାହା ଲାଇଟ୍ ଫାଇଟ୍ ଦେଇଦେଲେଣି ଚଢ଼େଇର। ମୁଁ ଆଉ ଥରେ ଭିଡ଼ିଓ କରିଦେଉଛି, ଭଲ ଲାଗିବ ଆଉ। ଏଇଟା କି କଲର୍ ଚଢ଼େଇ, ଶୁଆ ବୋଧେ। ଏଇଟା ମାନେ ଧଳା ଧଳା ଟିକଟିକା ଚଢ଼େଇ, ଲାଇଟ୍ ପଡ଼ୁଛି ବୋଲି ବେଶୀ ଧଳା ଦେଖାଯାଉଛି। ଏଇଠି ବେଶକା ଚଢ଼େଇ ଅଛନ୍ତି ଏଇଠି। 10 ଟଙ୍କା ଟିକେଟ୍ରେ ଏଇଗୁଡ଼ା ଯାହା ଦେଖିବ ଆଉ ଏଠି ମିଟୁ କେତେ 3ଟା ଖଣ୍ଡେ ମିଟୁ ଅଛନ୍ତି। ମିଟୁ ଡାକିଦେବ। ଚଢ଼େଇଗୁଡ଼ା ଦେଖତେ ମସ୍ତ, ପୁରା ପଇସା ଉଠେଇଲା 10 20 20। ପାର୍କ ଭିତରେ ତାହେଲେ ପାର୍କଟା ହେଉଛି ଛୋଟଟେ। ପାର୍କ ପରେ ତାପରେ ମନ୍ଦିରଟା ଦେଖିଦେଇକି ମନ୍ଦିର ଭିତରକୁ ଯିବାନି। ଆଉ ଆଇଁଷା ଖାଇ ଦେଇଛି, ମନ୍ଦିର ଭିତରକୁ ଯିବାନି। ଆଉ ଖାଲି ଯାହା ମନ୍ଦିରଟା ଦେଖିଦେଇକି, ସେଇଠି ମାଛ ଫାଛ ଅଛନ୍ତି ମନ୍ଦିର ତଳେ, ଦାନା ଫାନା ଦେଉଛନ୍ତି, ସେଇଟା ଦେଖିଦେଇକି ଚାନ୍ଦିପୁର ସି ବିଚ୍ ଯିବା। ଚାନ୍ଦିପୁର ସି ବିଚ୍ରୁ ସିଧା ଘରକୁ। ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଯେମିତି ରଥ ବଜାରରେ ପଡ଼େ ସେମିତି, ମାନେ ମେଳାରେ ଏକା ଯେମିତି ପଡ଼େ ସେମିତି ଆଉ ଜିନିଷଟା
ମାନେ ଝୁଲଣା ଗୁଡ଼ା ଆଉ ଏଇଟା କିସ ମାନେ ଉପରୁ ଖାଲି ଝୁଲିବ ଯୋଉ ଉପରକୁ ଉଠିବ ହଁ ଯିଏ ଛୁଆମାନେ ଝୁଲିବା ପାଇଁ ଯେ ଥିବ ଆଉ ଝୁଲି ପାରିବେ ଟ୍ରେନଟା ବି ଅଛି ଟ୍ରେନରେ ବସିକି ବୁଲି ପାରିବେ ହଁ ଏବେ ଭିଡ଼ ନାହିଁ ଏବେ ଭିଡ଼ ହବନି ତାପରେ ମନ୍ଦିର ଆଡ଼କୁ ଯିବା ମନ୍ଦିରଟା ପାଖକୁ ଯିବା ମନ୍ଦିରଟା ଏମିତି ହେଇଛି ଲୋକମାନେ ମାଛ ଦାନା ପକାଉଛନ୍ତି ମାଛ ହେଇ ଯେତେ ପକେଇବ ସେତେ ବାହାରିବ ହାଏ ପ୍ରବଳ ମାଛ ଅଛନ୍ତି ଯେତେ ଦାନା ଯିଏ ପକାଉଛି ସେ ମାଛ ସେଠି ପ୍ରବଳ ଆସୁଛନ୍ତି ମାଛ ଖାଆନ୍ତିନି ଚାନ୍ଦିପୁର ବାରକୁ ଯିବୁ ନା ଚାନ୍ଦିପୁର ବାରଟା ଏଟା ଏଇଟା ବିଚ୍ ଆଡ଼କୁ ଯିବା ପାଇଁ ରାସ୍ତା ଏଇଠି ମାନେ ପୂଜା ହୁଏ ଦୁର୍ଗା ପୂଜା ଏକା ଚାନ୍ଦିପୁର ଦୋକାନ ସବୁ କଙ୍କଡ଼ା ଖାଇବ ବା ଗୋଟା କଙ୍କଡ଼ା ନା ଆମେ ଗାଡ଼ିରେ ଚଲେଇବୁ ନା ଏଇ ଗାଡ଼ିଟାରେ ବସିବା ବସୁନ ଏଇ ଗାଡ଼ି ଏଇ ଗାଡ଼ିଟାରେ ବସିବା ନା ହଁ ଏଇ ଗାଡ଼ି ବସୁନ ଏଇ ଗାଡ଼ିରେ ବସିବା ସେ ଗାଡ଼ିରେ ଏଟାର ନୁହଁ ଆରଟା ଯେଟା ଭିତରେ ଅଛି ସେମାନେ ଚାନ୍ଦିପୁର ସେପଟରେ ବସିବା ପାଇଁ ହେଲା ଏଠି ଘାସ ମାସ କରିଦେଲେଣି ବଢ଼ିଆର ଭାଇ ମାନେ ଘାସ ମାସ ହେଇଗଲାଣି ବଢ଼ିଆର ପାଣି ବି ପାଖରେ ଅଛି ଯିବା ନା ପାଣି ପାଖକୁ ପାଣିଟା ପାଖରେ ଅଛି ପାଣି ପାଖକୁ ଯିବା ନା ଅକ୍ଟୋପସ୍ ଗୋଟା ମାଛ ପୁରା କଙ୍କଡ଼ା ମଙ୍କଡ଼ା କଞ୍ଚା ହଁ କଙ୍କଡ଼ା ମାଛ କଞ୍ଚା ଏଠି ମାଛ ଫାଛ ଗଲା ଫାଷ୍ଟ ଫୁଡ ଜିନିଷ ସବୁ ଏଠି ଅଛି ଚାନ୍ଦିପୁର ବିଚ୍ର ମାନେ ବିଚ୍ର ବଢ଼ିଆ ଥଣ୍ଡା ହାୱାଟା ଆସୁଛି ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା ହାୱାଟା ଏଇଠୁ ଲାଷ୍ଟରୁ ଘର ଧରି ଯିବା ଆଉ 15-20 ମିନିଟ୍ ଖଣ୍ଡେ ବସିବା ପଳେଇବା ଏଇଠି ବ୍ଲଗ୍କୁ ଶେଷ କରିଦେଲେ ଟାଟା ବାଇ ବାଇ ନୂଆ ବ୍ଲଗ୍କୁ ଦେଖା ହବ ଚାନ୍ଦିପୁର ସି ବିଚ୍ ହବ ରାତି ହେଲାଣି ବସିଛି ଆଉ ପବନଟା କିନ୍ତୁ ବଢ଼ିଆ ଦେଉଛି ଗରମ ଠାରୁ ପବନଟା ମସ୍ତ ଦେଉଛି